ହାଏ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ମୁଁ ତପସ୍ୱିନୀ, ମୋ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ହେଲା ଗୁରୁବାର। ଦେଖିବା ଆଜି ଦିନଟା କ'ଣ ହେଉଛି ଆମର। ଚାଲନ୍ତୁ, ଏବେ ମୁଁ ତ ଗାଧେଇକି ଆସି ସାରିଲିଣି, ଠାକୁର ପୂଜା କରିବି। ଚାଲନ୍ତୁ ଠାକୁର ପୂଜା କରିବା। ମୁଁ କରିବି, ଆପଣମାନେ ନୁହେଁ, ସରି। ଚାଲନ୍ତୁ ଚାଲନ୍ତୁ। ମୁଁ ତ ଠାକୁରଙ୍କୁ ଗାଧେଇ ଦେଲି, ସେ ଜାଗା ସଫା କରିଦେଲି, ଆପଣଙ୍କୁ ଦେଖେଇ ପାରିଲିନି। ଏବେ ଠାକୁରଙ୍କୁ ଫୁଲରେ ସଜେଇ ଦେବା। ତାପରେ ମୁଁ ଠାକୁରଙ୍କର ଚନ୍ଦନ ଘୋରିକି ଠାକୁରଙ୍କର ପାଦ ପୂଜା କରିନେବି। ତାପରେ ସିନ୍ଦୁର ଲଗାଇଦେବି। ଲାଷ୍ଟରେ ଦେଖିବେ ମୋ ଠାକୁର କେମିତି ଲାଗୁଛି, ମୋତେ କହିବେ କମେଣ୍ଟରେ। ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆମ ପୁଅ ଏଠି ଅଛି ମୋ ପାଖରେ, ହେଲେ ମୋତେ କାମୁଡ଼ୁଛି। ବାବା, ମୋତେ କାମୁଡ଼ୁ ନା। ଚାଲନ୍ତୁ। ମୁଁ ଏଇ ଜିନିଷଟାକୁ ଫ୍ଲିପକାର୍ଟରୁ ମଗାଇଛି, ଧୂପଦାନୀଟାକୁ। ବହୁତ ହେଲ୍ପଫୁଲ୍। ଯେଉଁ ଅସନା ହେଇଯାଏ ଧୂପ ଲଗାଇଲା ପରେ, ସେ ଅସନା ଆଉ ହେବନି, ଘର ବହୁତ କ୍ଲିନ୍ ରହିବ। ଯଦି ଆପଣଙ୍କ ପାଖରେ ଟାଇମ୍ କମ୍, ଆକୁ ଆପଣ ବି ଅନଲାଇନ୍ରୁ ମଗାଇ ଦିଅନ୍ତୁ। ଆଉ ଯଦି କହିବେ, ମୁଁ ଲିଙ୍କ୍ ଦେଇଦେବି କମେଣ୍ଟରେ। ଏବେ ଚାଲନ୍ତୁ ତୁଳସୀ ଗଛରେ ପାଣି ଦେଇଦେବା। ଆପଣଙ୍କୁ ଦେଖେଇ ପାରିଲିନି, କ୍ୟାମେରା ନେଇପାରିଲିନି ଦାଣ୍ଡକୁ। ଚାଲନ୍ତୁ, ଏବେ ମୁଁ ଦେଇକି ଆସି ସାରିଲି। ତାପରେ ମୁଁ ଗୁରୁବାର ଟିକେ ଲକ୍ଷ୍ମୀ ପୁରାଣ ପାଠ କରେ, ଗୁରୁବାର ଟିକେ ପୂଜା କରେ ଏମିତି। ଏବେ ମୋର ଲକ୍ଷ୍ମୀ ପୁରାଣ ସମ୍ପୂର୍ଣ୍ଣ। ଚାଲନ୍ତୁ ପୂଜା କରିନେବା ଭଲ ଭାବରେ। ଆପଣମାନେ କେମିତି ପୂଜା କରନ୍ତି କହିବେ। ସରିଲା ଏବେ ମୋ ପୂଜା। ଏବେ ଦେଖନ୍ତୁ ମୋ ଠାକୁର ମୁଁ କେମିତି ପୂଜା କରିଛି। ଆପଣମାନେ କେମିତି ପୂଜା କରନ୍ତି ମୋତେ କମେଣ୍ଟରେ କହିବେ। ମୋ ପୂଜା ଠିକ୍ ଅଛି ନା ଭୁଲ ଅଛି? ମୁଁ ତ କିଛି ଜାଣିନି ପୂଜା ବିଷୟରେ। ଏମିତି ଯାହା ମନକୁ ଆସେ ଠାକୁରଙ୍କୁ ଡାକିକି ମନରେ ପୂଜା କରିନିଏ। ମୋ ଠାକୁର ଘର କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ମୋ ଠାକୁର ଘର କେତେ ସୁନ୍ଦର ହେଇଛି। ମୋତେ ତ ମୋ ଠାକୁର ଘରକୁ ଆସିଲେ ମୋ ଆତ୍ମା ଶାନ୍ତି ହେଇଯାଏ। ଏଇ ତ ମୋ ଛୋଟ ସଂସାର। ଆଉ ଦୀପାବଳି ଲାଗି ସବୁ ଝାଡ଼ୁ ଝୁଡ଼ା କରୁଛନ୍ତି, ସଫାସୁଫି ଘର। ପଲା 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 ପଲା। ତା ଭିତରେ କ'ଣ ଅଛି? ସବୁ ସଫା କରୁଛନ୍ତି, ସଫା ହେଇସାରିଲେ ଦେଖେଇବି। ଧନୁଆ ଘର କ'ଣ କରୁଛନ୍ତି ଦେଖନ୍ତୁ। ହେଲା ଆମ ନାନୀ, ମୋ ନଣନ୍ଦ। ଇଏ ହେଲା ଚୁଲୁର ଧନୁଆ ଆଉ ମୋ ପୁଅ ଧନୁଆ। ଏ ବାବା, ଏତେବେଳେ ଗାଧେଇ ନାହାନ୍ତି, ସେମିତି ବସିଛନ୍ତି। କହିଦେଲୁ, ଲାଇକ୍, ସେୟାର, ସବସ୍କ୍ରାଇବ କରିବ ମୋ ମାଇ ଚ୍ୟାନେଲକୁ କହିଦେ। ମାଲ, ମୋ ଧନୁଆ ତ ହସିଦେଲା। ଆଉ ହସିଦେଲା ମାନେ ସମସ୍ତେ କରିଦେବେ। ଦେଖନ୍ତୁ, ଆଜି ଆମର ନୂଆ ମିଟର ବସିଲା। ଆଗରୁ ଆମର ମିଟର ବସିଥିଲା କିନ୍ତୁ ବିଲ୍ ଆସୁନଥିଲା। 2 ବର୍ଷ ହେଲାଣି ସେମିତି ମାଗଣାରେ ଚଳଉଥିଲୁ। ଆଜି କିନ୍ତୁ ମିଟର ଆଉ ଗୋଟେ ବସିଗଲା। ଏଇଟା ମୋ ବଡ଼ ଶ୍ୱଶୁରଙ୍କ ଘର ଗୋଟେ, ଆମର ଗୋଟେ। ଦେଖନ୍ତୁ, ଲାଇନ୍ ବାଲା ଆସିଲାଣି, ସେପଟ ଘର ବି ବସଉଛନ୍ତି। ତୁ ତ ୟୁଟ୍ୟୁବ କରୁଛୁ, ତୁ କ'ଣ କରୁନୁ କି? ଏଇଟା ଜଳି ଯାଇଛି, ମୁଁ ଜାଣିଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ମୋର ଖାଇବା ଲଞ୍ଚ ଭାତ, ଡାଲି, ଶାଗ ଭଜା, ଇଏ ସାରୁ ଭଜା ମସଲା ଦେଇକି, ବହୁତ ଟେଷ୍ଟି। ଆଉ ଇଏ ମୋ ଫେଭରେଟ୍ ଭେଣ୍ଡି ଆଉ କ'ଣ ଯେଉଁ କ'ଣ ବାଇଗଣ ଭଜା, ବହୁତ ଟେଷ୍ଟି, ପୁରା ୟମି ୟମି। ଦେଖିପାରୁଥିବେ। ଆଉ ଲଙ୍କା ଲୁଣ ଟିକେ ସାଇଡ଼ରେ କରିଛି। ବହୁତ ଟେଷ୍ଟି। ଜଲ୍ଦି ଜଲ୍ଦି ଖାଇଦେବା। ଆପଣମାନେ ବି ଆସନ୍ତୁ, ଖାଇବା ସାଙ୍ଗ ହେଇକି। ମୁଁ ଲଞ୍ଚରେ ଆଜି ଏତିକି କରିଛି। ଚାଲନ୍ତୁ, ଏବେ ତ ଖାଇବା ପିଇବା ସବୁ କାମ ସରିଗଲା। 3:30 ବାଜିଗଲାଣି ଅଲରେଡ଼ି। ସବୁବେଳେ 1:30, 1, 1:30ରେ, ଅତି ବେଶୀରେ 2ଟା ପର୍ଯ୍ୟନ୍ତ ଖାଇଦେବୁ। ଆଜି କିନ୍ତୁ 3:30, କାମ ସାରିକି ବାସନ ଫାସନ ମାଜିକି ଆସିଲା ବେଳକୁ 3:30 ହେଇଗଲାଣି, କାରଣ ଲାଇନ୍ ବାଲା ଆସିଥିଲେ। ଆମର ଏମିତି କ'ଣ ଲାଇନ୍ ଆସିଥିଲା ଯେ 2 ବର୍ଷ ହେଲା ମାଗଣା ଜଳଉଥିଲୁ। ଆମେ କମ୍ପ୍ଲେନ୍ କରିଛୁ ବା 2 3 ଥର ଖଣ୍ଡେ କମ୍ପ୍ଲେନ୍ କରିଛୁ, ହେଲେ ଲାଇନ୍ ବାଲା ଆସିକି ଇଏ କରନ୍ତିନି। କୁହନ୍ତି ମାଗଣା ଜଳଉଛୁ ତ, ଦେଖିବା କ'ଣ ହେଉଛି, ଏମିତି କୁହନ୍ତି। ଆଉ ଆଜି ଫାଇନାଲି ଆସିକି ମିଟର ବସେଇ ଦେଇକି ଗଲେ। ମିଟର ବସିଥିଲା, ହେଲେ ସେ ମାନେ ବିଲ୍ ଉଠୁନଥିଲା, ୟୁନିଟ୍ ଉଠୁନଥିଲା। ଆଜି ବସେଇ ଦେଇକି ଗଲେ, ଆମର ଫାଇନାଲ୍ ହେଇଗଲା। ଆମର ଗୋଟେ, ମୋ ବଡ଼ ଶାଶୁ ଘର ଗୋଟେ, ସେଥିପାଇଁ ଟିକେ ଲେଟ୍ ହେଇଗଲା। 3ଟା ବାଜିଗଲାଣି, ଖାଉ ଖାଉ ବାଜିଗଲା, 3:30 ହେଲାଣି। ଏବେ ସବୁ କାମ ସାରିକି ଆସିଲୁ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ପୁରା ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ। ଆଉ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ମୋ ଧନୁଆକୁ ବି ଗୋଟେ ବ୍ଲେସିଂ ଦେବେ, ସେ ଆଜି ତାଙ୍କ ଗାଁକୁ ପଳେଇଲେ। ଚାଲନ୍ତୁ, ଆଜିର ମୋ ଆଜି ଧର ମୋ ଅପଡ଼େଟ୍ ଦେଇଦେଲି। ପୁଣି କାଲି ନୂଆ ସକାଳରୁ ଗୋଟେ ନୂଆ ବ୍ଲଗ୍ ନେଇ ଆସିବି। ବାଏ।